ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ପ୍ରିପାରେସନ୍ ବହୁତ ବହୁତ ଭଲ ଭାବରେ ଚାଲିଥିବ। ଆସନ୍ତୁ, ଆଜି ଜାଣିବା ସର୍ବନାମ ବିଷୟରେ, ଯେଉଁଟାକି ଓଡ଼ିଆ ଗ୍ରାମରରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆପଣ ସିଟି ଏଣ୍ଟ୍ରାନ୍ସରେ ଏଥିରୁ ନିଶ୍ଚିତ 2ରୁ 3 ମାର୍କ କ୍ୱେଶ୍ଚନ୍ ଆସିବ। ଆପଣ ନିଶ୍ଚୟ ଭଲ ସ୍କୋର୍ ରଖିପାରିବେ। ଆମେ ପ୍ରଥମେ ଜାଣିବା ସର୍ବନାମ କାହାକୁ କୁହାଯାଏ। ତା ପୂର୍ବରୁ କହି ରଖିବି, ଯେହେତୁ ଦେହ ଅସୁସ୍ଥ ଥିଲା ମୁଁ, ତେଣୁ ଭିଡ଼ିଓ ରେଗୁଲାର କରିପାରୁନି। ଆପଣମାନେ କ୍ଷମା କରିବେ। ଆଜିଠାରୁ ମୁଁ ରେଗୁଲାର ଆପଣମାନଙ୍କ ପାଇଁ ଭିଡ଼ିଓ କରିବି, ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଇଁ ଯାହା ବି ଭିଡ଼ିଓ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତା ସହିତ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଦେଖୁଥିଲେ ବା ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁ ସିଟି ରିଗାର୍ଡ଼ିଂ ଯାହା ବି ଭିଡ଼ିଓ ପ୍ରସ୍ତୁତ କରିବି, ଆପଣମାନେ ଦେଖିପାରିବେ। ଆସନ୍ତୁ ବୁଝିବା ସର୍ବନାମ କାହାକୁ କୁହାଯାଏ। ଆପଣମାନେ ନୋଟ୍ ମଧ୍ୟ କରିକି ରଖନ୍ତୁ। ମଝିରେ ମଝିରେ ମୁଁ କିଛି ଏକ୍ଜାମ୍ପଲ୍ ଦେବି, ଯେଉଁଟାକି ଏଠି ମୁଁ ଲେଖି ନାହିଁ, କିନ୍ତୁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ଭଲ ଭାବରେ, ବହୁତ ଭଲ ଭାବରେ ବୁଝିପାରିବେ। ପ୍ରଥମେ ବୁଝିବା ସର୍ବନାମ କାହାକୁ କୁହାଯାଏ। ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। କ'ଣ ହେବ? ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ। ରାମ ଗୋଟିଏ ଭଲ ପିଲା। ଏଠି ରାମ ହେଉଛି କ'ଣ? ବିଶେଷ୍ୟ। ଆପଣମାନେ ଭଲ ଭାବେ ଜାଣିଛନ୍ତି ବିଶେଷ୍ୟ କାହାକୁ କୁହାଯାଏ, ବିଶେଷଣ କାହାକୁ କୁହାଯାଏ ଜାଣିଛନ୍ତି। ଯଦି ବି ସେ ରିଗାର୍ଡ଼ିଂ ଆପଣଙ୍କ ଡାଉଟ୍ ଅଛି, ତାହେଲେ ଆପଣମାନେ କ୍ୱେଶ୍ଚନ୍ ମଧ୍ୟ କମେଣ୍ଟ ସେକ୍ସନ୍ରେ ପଚାରି ପାରିବେ। ସର୍ବନାମ କାହାକୁ କୁହାଯାଏ ନା, ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ। ଏକ୍ଜାମ୍ପଲ୍ଟା ନେଇଥିଲି କ'ଣ? ରାମ ଗୋଟେ ଭଲ ପିଲା। ଏଠି ରାମ ହେଉଛି କ'ଣ? ବିଶେଷ୍ୟ। ଆମେ ରାମ ବିଷୟରେ ଲେଖିବା, ତେଣୁ ବାରମ୍ବାର ରାମ ବିଷୟରେ ଯେତେବେଳେ ଲେଖିବା, ବାରମ୍ବାର ରାମ ନ ଲେଖିକି ଆମେ କ'ଣ ଲେଖିବା? ସେ ଗୋଟିଏ ମେଧାବୀ ଛାତ୍ର। ରାମ ଗୋଟେ ଭଲ ପିଲା, ସେ ଗୋଟେ ମେଧାବୀ ଛାତ୍ର। ଏଠି ବୁଝାଉଛି କାହାକୁ? ରାମକୁ ବୁଝାଉଛି। ଆମେ କ'ଣ କଲେ ଏଠି? ରାମ ନ ଲେଖିକି ସେ ଲେଖିଲେ। କାହିଁକି ଲେଖିଲେ? କାହିଁକିନା ବାରମ୍ବାର ସେଇ ନାଁଟାକୁ ଲେଖିବା ବଦଳରେ ଆମେ ସର୍ବନାମର ବ୍ୟବହାର କଲେ। ଯେଉଁ ସେ ଲେଖିଲେ, ସେଇଟା କାହା ବଦଳରେ ଲେଖିଲେ? ରାମ ବଦଳରେ, ଅର୍ଥାତ୍ ବିଶେଷ୍ୟ ପଦ ବା ନାମ ବଦଳରେ ଲେଖିଲେ। ସେଇ ଯେଉଁ ସେଟା ଆମେ ଲେଖିଲେ ରାମ ବଦଳରେ, ସେଇ ସେଟା ହେଉଛି କ'ଣ ଏଠି? ସର୍ବନାମ। ଭଲ ଭାବରେ ବୁଝିପାରୁଛନ୍ତି? ଯଦି ନ ବୁଝିପାରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଡାଉଟ୍ ମଧ୍ୟ ପଚାରିପାରିବେ। ତାପରେ ଆସିଲା ସର୍ବନାମ କେତେ ପ୍ରକାର ଓ କ'ଣ କ'ଣ। ଆପଣ ବୁଝିପାରିଲେ ସର୍ବନାମ କାହାକୁ କୁହାଯାଏ। ସର୍ବନାମ ଆମର ଛଅ ପ୍ରକାର ବା ଛଅ ଭାଗରେ ସର୍ବନାମକୁ ବିଭକ୍ତ କରାଯାଇଛି। ପ୍ରଥମେ ଆସନ୍ତୁ ଜାଣିବା ପୁରୁଷବାଚକ ସର୍ବନାମ କ'ଣ। ଆପଣ ଜାଣିଛନ୍ତି ପୁରୁଷବାଚକ ଆମର ତିନି ପ୍ରକାର ପୁରୁଷ: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ କେଉଁମାନେ ଯିବେ? ମୁଁ। ମୁଁ ପ୍ରଥମ ପୁରୁଷ। ଆପଣମାନେ ନିଶ୍ଚୟ ଭାବରେ ଅଷ୍ଟମ ଶ୍ରେଣୀ ଗ୍ରାମାର ବହିକୁ ମଧ୍ୟ ଆପଣ ଯଦି ଫଲୋ କରିବେ, ତାହେଲେ ବୁଝିପାରିବେ ପ୍ରଥମ ପୁରୁଷରେ କେଉଁମାନେ ଯିବେ, ଦ୍ୱିତୀୟ ପୁରୁଷରେ କେଉଁମାନେ ଯିବେ, ତୃତୀୟ ପୁରୁଷରେ କେଉଁମାନେ ଯିବେ। ତଥାପି ଆପଣମାନେ ଏଠି ବୁଝନ୍ତୁ। ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ ଇତ୍ୟାଦି ଆମେ ଯିବା, ପ୍ରଥମ ପୁରୁଷରେ ଯିବେ। ଏସବୁ ପ୍ରଥମ ପୁରୁଷ। ତାପରେ ଦ୍ୱିତୀୟ ପୁରୁଷରେ କେଉଁମାନେ ଯିବେ? ତୁ, ତୁମ୍ଭେ, ଆପଣ, ଆମ୍ଭେମାନେ, ତୁମେ, ତୋ ଇତ୍ୟାଦି। ଏମାନେ ଯିବେ ଦ୍ୱିତୀୟ ପୁରୁଷ ସର୍ବନାମ। ତାପରେ ଆସିଲେ ତୃତୀୟ ପୁରୁଷ। ତୃତୀୟ ପୁରୁଷ କେଉଁମାନେ? ସେ, ସେମାନେ ଇତ୍ୟାଦି କେଉଁମାନେ ହେବ ନା ତୃତୀୟ ପୁରୁଷରେ ଯିବେ। ଏଇ ଯେଉଁ ତିନିଟା ପୁରୁଷ, ଏସବୁକୁ ମିଶିକି ହେବ କ'ଣ ନା ପୁରୁଷବାଚକ ସର୍ବନାମରେ ଯିବେ। ଆପଣମାନେ ଭଲ ଭାବରେ ବୁଝନ୍ତୁ। ତାପରେ ଆସିଲା ଆମର ଦ୍ୱିତୀୟରେ ଆସିଲା କ'ଣ? ନିର୍ଦ୍ଦେଶବାଚକ। ନିର୍ଦ୍ଦେଶବାଚକ ସର୍ବନାମ କାହାକୁ କହିବା? ଯେ କୌଣସି ଗୋଟେ ନିର୍ଦ୍ଦେଶ କରୁଥିବ, ଏହି, ଏହା, ତାହା, ଅର୍ଥାତ୍ ଏହି ପିଲାଟି, ଗୋଟେ ଜଣକୁ ନିର୍ଦ୍ଦେଶ କରି କୁହାହେଉଥିବ, ଏହା ମୋର କଲମ, କଲମକୁ ନିର୍ଦ୍ଦେଶ କରି କୁହାହେଉଛି, ସେଇଟା କୁହାଯିବ ନିର୍ଦ୍ଦେଶବାଚକ ସର୍ବନାମ। ଅନିଶ୍ଚୟ, ଯେଉଁଟା ଆମେ କିଛି ଜାଣିନାହାନ୍ତି, କେହି, କିଛି, କେହି ହେଇଥାଇପାରେ, ଆମେ ଜାଣିନାହାନ୍ତି, କିଛି ଗୋଟେ ହେଇଥିବ, ଆମେ ଜାଣିନାହାନ୍ତି, ସେଠି ଆମେ କ'ଣ କରନ୍ତି? ଅନିଶ୍ଚୟବାଚକ ସର୍ବନାମ ବ୍ୟବହାର କରନ୍ତି। ଅନିଶ୍ଚୟବାଚକ ସର୍ବନାମରେ କେହି, କିଛି ଯିବେ। ତାପରେ ଆସିଲା ସମ୍ବନ୍ଧବାଚକ ବା ଆପେକ୍ଷିକ। ଯେ, ସେ, ଯାହାର, ତାହାର, ଯେତେ, ତେତେ। ଉଦାହରଣ ଗୋଟେ ଦେଇଛି, ସେ ଯେତେ ମାଗୁଛି ତାକୁ ସେତେ ଦିଅ ବା ତାକୁ ସେତେ ଦିଅ ବା ତାକୁ ସେତେ, ତେତେ ଲେଖିଛି, ସେତେ ହେବା କଥା ତେତେ ଲେଖିଦେଇଛି। ଅର୍ଥ ଏଠି କ'ଣ କରୁଛି ନା ଗୋଟେ ସମ୍ବନ୍ଧକୁ ବୁଝାଉଛି ବା ଆପେକ୍ଷିକକୁ ବୁଝାଉଛି। ସେଥିପାଇଁ ଏଟା ହେଲା କ'ଣ? ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ସେ, ଯେ, ଯାହାର, ତାହାର, ଯେତେ, ସେତେ, ଏସବୁ ହେଉଛନ୍ତି ସମ୍ବନ୍ଧବାଚକ ବା ଆପେକ୍ଷିକକୁ ବୁଝାଉଛି। ତେଣୁ ଏଇଟା କହୁଛୁ କ'ଣ କୁହାଯିବ? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ପ୍ରଶ୍ନବାଚକ। ପ୍ରଶ୍ନବାଚକ ସର୍ବନାମ କ'ଣ ନା, ଆମେ ପ୍ରଥମେ ପ୍ରଶ୍ନବାଚକ ସର୍ବନାମଟା ଜାଣିବା ବହୁତ ଇଜି। ପ୍ରଶ୍ନ ଉଠୁଥିବ କିଏ, କ'ଣ, କେଉଁଠି, କେଉଁଠାରେ। ଏଠି ଖାଲି ଦେଇଛି କେଉଁଠି ପର୍ଯ୍ୟନ୍ତ, କେଉଁଠାରେ, କେତେବେଳେ, ଏସବୁ ବି ହେଇପାରିବ। ପ୍ରଶ୍ନବାଚକ ସର୍ବନାମରେ ଏଗୁଡ଼ାକ ଯାଇପାରିବ। ତାପରେ ଆସିଲା ଆତ୍ମବାଚକ। ଆତ୍ମବାଚକ ମାନେ, ଆତ୍ମ ମାନେ କ'ଣ? ନିଜକୁ ବୁଝାଉଥିବ, ନିଜେ ଆପେ ନିଜକୁ ବୁଝାଉଥିବ। ନିଜେ, ମୁଁ ଖାଇଛି, ନିଜେ ଖାଇଛି। ଏଠି ମୁଁ ବଦଳରେ ନିଜେ ବ୍ୟବହାର କରାଗଲା। ଏଠି କ'ଣ? ଆତ୍ମକୁ ବୁଝିଲେ, ନିଜକୁ ବୁଝିଲା। ତେଣୁ ସେଇଟା ହେଉଛି ଆତ୍ମବାଚକ ସର୍ବନାମ। ଆପେ ବଞ୍ଚିଲେ ବାପର ନାଁ। ଆମେ ଏଠି ବ୍ୟବହାର କରନ୍ତି ପ୍ରାୟ ସମୟ ରୂଢ଼ିରେ, ଆପେ ବଞ୍ଚିଲେ ବାପର ନାଁ କୁହନ୍ତିନି? ସେ ଆପେଟା ଏଠି କ'ଣ ହେବ ନା ସର୍ବନାମ। ଅର୍ଥାତ୍ ମୁଁ ବଦଳରେ ଆପେ ବ୍ୟବହାର କରାଯାଏ, ନିଜକୁ ବୁଝାଉଛି ଆତ୍ମବାଚକ ସର୍ବନାମ।